ପୁଣ୍ୟଭୂମି ଭାରତବର୍ଷରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟରେ ଯେ ରାଜା ଥିଲେ ସେ ପୃଥିବୀର ସବୁ ରାଜାଙ୍କଠାରୁ ବଡ଼ ଯୋଦ୍ଧା ଥିଲେ। ଶକ୍ତିରେ କେହି ତାଙ୍କୁ ପରାଜୟ କରିପାରୁନଥିଲେ। ସେଥିଲାଗି ସେ ରାଜ୍ୟର ନାମ ଥିଲା ଅଯୋଧ୍ୟା। ସେହି ଅଯୋଧ୍ୟାରେ ଜଣେ ପୁଣ୍ୟବନ୍ତ ରାଜା ଥିଲେ। ସେ ରାଜାଙ୍କ ନାମ ଥିଲା ହରିଶ୍ଚନ୍ଦ୍ର। ସେ ଖୁବ୍ ଦାନୀ ଥିଲେ। ତାଙ୍କୁ ଯିଏ ଯେତେବେଳେ ଯାହା ପ୍ରାର୍ଥନା କଲା ତାହା ସେ ସଙ୍ଗେ ସଙ୍ଗେ ତାଙ୍କୁ ଦାନ କରିଦେଉଥିଲେ। ତାଙ୍କ ପ୍ରଜାମାନଙ୍କୁ ସେ ନିଜ ପୁଅ ପରି ଦେଖୁଥିଲେ। ତାଙ୍କ ରାଜ୍ୟରେ କେହି ଉପାସରେ ରହୁନଥିଲେ। ଦାନାକନାର ଅଭାବ ମଧ୍ୟ ସେ ରାଜ୍ୟରେ ନଥିଲା। ସେହି ରାଜାଙ୍କର ରାଣୀ ଥିଲେ ସପ୍ୟା। ରୋହିତ ନାମକ ଗୋଟିଏ ମାତ୍ର ପୁଅକୁ ଧରି ସେ ରାଜାରାଣୀ ତାଙ୍କ ରାଜ୍ୟକୁ ଚଳାଉଥିଲେ। ଦିନକୁ ଦିନ ରାଜା ହରିଶ୍ଚନ୍ଦ୍ରଙ୍କର ଦାନୀପଣର ପ୍ରଚାର ହୋଇଗଲା। ଦାନୀ ରାଜା ହିସାବରେ ସେ ସବୁ ଦେଶ ବିଦେଶରେ ତାଙ୍କର କେବଳ ଜୟ ଜୟକାର ଶୁଣାଗଲା। ସ୍ୱର୍ଗର ଦେବତାମାନେ ଏପରି ପୁଣ୍ୟବନ୍ତ ରାଜାଙ୍କର ନାମ ଶୁଣି ଚିନ୍ତିତ ହୋଇପଡ଼ିଲେ। ସେହି ରାଜା ହରିଶ୍ଚନ୍ଦ୍ର ଯେବେ ଅତି ପୁଣ୍ୟବନ୍ତ ହୋଇଯିବେ ତାହେଲେ ଏହି ସ୍ୱର୍ଗର ଇନ୍ଦ୍ରପଦ ତାଙ୍କ ପାଇଁ ପାଇବା କିଛି ଅସମ୍ଭବ ନୁହେଁ। ତେଣୁ ଇନ୍ଦ୍ରଦେବ ମହର୍ଷି ବିଶ୍ୱାମିତ୍ରଙ୍କୁ ପଠାଇଲେ। ଋଷି ବିଶ୍ୱାମିତ୍ର ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସି ସେହି ପୁଣ୍ୟବନ୍ତ ରାଜା ହରିଶ୍ଚନ୍ଦ୍ରକୁ ସାକ୍ଷାତ କଲେ। ରାଜା ହରିଶ୍ଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କୁ ଦେଖି ତାଙ୍କର ପାଦ ପୂଜା କରି ତାଙ୍କୁ ସୁବର୍ଣ୍ଣର ଆସନରେ ବସାଇ ତାଙ୍କର ଗୁଣକୀର୍ତ୍ତନ କରନ୍ତେ ଋଷି ବିଶ୍ୱାମିତ୍ର ତାହା ଶୁଣି କ୍ରୋଧିତ ହୋଇ କହିଲେ, ତୁମେ ମୋର ଗୁଣଗାନ କରୁଛ ନା ନିଜେ ନିଜର ଗୁଣଗାନ କରୁଛ? ସେ ଯାହା ବି ହେଉ, ମୁଁ ତୁମ ନିକଟରୁ ଆଜି କିଛି ଦାନ ନେବା ନିମନ୍ତେ ଆସିଅଛି। ତୁମେ ମୋତେ ଦାନ ଦେବା ପରେ ମୁଁ ଏଠାରୁ ଚାଲିଯିବି। ଦାନୀ ରାଜା ହରିଶ୍ଚନ୍ଦ୍ର ଏ କଥା ଋଷି ବିଶ୍ୱାମିତ୍ରଙ୍କଠାରୁ ଶୁଣନ୍ତେ ଖୁବ୍ ଖୁସି ହୋଇଯାଇ ଆନନ୍ଦରେ କହିଲେ, ଆପଣ କେଉଁ ଦାନ ମୋଠାରୁ ଚାହୁଁଛନ୍ତି ତାହା ନିଦ୍ୱନ୍ଦ୍ୱରେ ପ୍ରକାଶ କରନ୍ତୁ। ବିଶ୍ୱାମିତ୍ର କହିଲେ, ଯାହା ହେଲେ ତ ମୁଁ ଦାନ ନେବା ନିମନ୍ତେ ଆସିଛି। ତେବେ ମୋତେ ଦାନ ଦେବା ଆଗରୁ ତୁମେ ଆଗ ସତ୍ୟ କଲେ ଯାଇ ମୁଁ ମୋ ଦାନ ବିଷୟରେ କହିବି। ତୁମକୁ ସେଥିଲାଗି ତ୍ରିବାର ସତ୍ୟ କରିବାକୁ ହେବ। ତହୁ ରାଜା ହରିଶ୍ଚନ୍ଦ୍ର ତ୍ରିବାର ସତ୍ୟ କରି ସେହି ଋଷି ବିଶ୍ୱାମିତ୍ରଙ୍କୁ କହିଲେ, ଏବେ ଆପଣଙ୍କର ଇଚ୍ଛାରେ ଯାହା ଦାନ ନେବାର କଥା ତାହା ପ୍ରକାଶ କରନ୍ତୁ। ଋଷି ବିଶ୍ୱାମିତ୍ର କହିଲେ, ତୁମର ରାଜ୍ୟ, ଧନ ସମ୍ପଦ, ପ୍ରଜା ଓ ତୁମର ରାଜସିଂହାସନ ଏସବୁ ମୋର ଲୋଡ଼ା। ତୁମେ ଏଥିଲାଗି ତ୍ରିବାର ସତ୍ୟ କରିସାରିଛ, ଯଥାଶୀଘ୍ର ତାହା ପ୍ରଦାନ କରି ତୁମେ ମୁକ୍ତି ପାଇଯାଅ। ଏହାପରେ ରାଜା ହରିଶ୍ଚନ୍ଦ୍ର ଭାବିଲେ, ଏହା ନିଶ୍ଚୟ ମୋ ନିମନ୍ତେ ଧର୍ମ, ଦେବତାମାନଙ୍କ ପରୀକ୍ଷା, ତେଣୁ ମୋତେ ମୋର ସତ୍ୟ ନିଶ୍ଚୟ ପାଳିବାକୁ ହେବ। ଏହାପରେ ପିନ୍ଧିବାର ବସ୍ତ୍ରକୁ ଛାଡ଼ି ଅନ୍ୟ ସମସ୍ତ ରାଜା ହରିଶ୍ଚନ୍ଦ୍ର ସେହି ଋଷି ବିଶ୍ୱାମିତ୍ରଙ୍କୁ ଅର୍ପଣ କରିଦେଲେ। ତାପରେ ନିଜର ପୁତ୍ର ଓ ଭାର୍ଯ୍ୟାଙ୍କ ପାଖରେ ଯାହା ରତ୍ନ ଅଳଙ୍କାର ଥିଲା ତାହା ମଧ୍ୟ ଋଷି ବିଶ୍ୱାମିତ୍ରଙ୍କ ହସ୍ତରେ ପ୍ରଦାନ କଲେ। ପରୀକ୍ଷା କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ରଙ୍କ ଦାନ ନିକଟରେ ଋଷି ବିଶ୍ୱାମିତ୍ରଙ୍କୁ ହାର ମାନିବାକୁ ହେଲା। ଏହିସବୁ ଘଟଣା ଦେଖି ସ୍ୱର୍ଗର ସ୍ଥାନୀୟ ଦେବତାମାନଙ୍କ ସହ ଦେବରାଜ ଇନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ଦାନ ପ୍ରଦାନ କରିଥିବାରୁ ସ୍ଥାନୀୟ ଦେବତାମାନେ ଭାବିଲେ, ଏହା ତ ଅତୁଳନୀୟ ଦାନ, ଏହା ମହାଦାନରେ ପରିଗଣିତ ହେଲା। ଏହାପରେ ଋଷି ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କୁ ଚେତାଇ ଦେଇ କହିଲେ, ମୁଁ ଯେ କାହାରିଠାରୁ ଦାନ ବିନା ଦକ୍ଷିଣା ଗ୍ରହଣ କରେ ନାହିଁ, ତେଣୁ ଏପରି ଦାନର ଦକ୍ଷିଣା ନିମନ୍ତେ ଆପଣ ମୋତେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଦାନ କରନ୍ତୁ। ତାହା ନହେଲେ ତୁମ୍ଭର ଦେଇଥିବା ଦାନର ଧର୍ମ ନଷ୍ଟ ହେବ ଓ ତୁମ୍ଭଙ୍କୁ ମୋର ଅଭିଶାପ ଭୋଗ କରିବାକୁ ହେବ। ଋଷି ବିଶ୍ୱାମିତ୍ରଙ୍କଠାରୁ ଏ କଥା ଶୁଣିବା ମାତ୍ରେ ରାଜା ହରିଶ୍ଚନ୍ଦ୍ରଙ୍କର ନୟନରେ ଲୋତକ ଆସିଗଲା। ରାଜା ଏ କଥା ଯାଇ ସବ୍ୟାଙ୍କ ନିକଟରେ କହନ୍ତେ, ରାଣୀ କହିଲେ, ଏଥିଲାଗି ଆପଣ ଦୁଃଖ କାହିଁକି କରୁଛନ୍ତି? ରାଜ୍ୟ, ରାଜସିଂହାସନ, ଧନ ସମ୍ପଦ ଓ ପ୍ରଜାଙ୍କଠାରୁ ମୁଁ କ'ଣ ଆପଣଙ୍କ ଲାଗି ବେଶୀ ମୂଲ୍ୟବାନ? ଦାନ ସହ ଦକ୍ଷିଣା ନ ଦେଲେ ଆପଣ ଧର୍ମଦ୍ରୋହୀ ହେବେ, ଆଉ ମଧ୍ୟ ଆପଣଙ୍କର ଏହି ସର୍ବସ୍ୱ ଦାନ ଦେବାର ମୂଲ୍ୟ ମଧ୍ୟ କିଛି ରହିବ ନାହିଁ। ସ୍ତ୍ରୀଙ୍କର ଯୁକ୍ତି ଯେ ଅକାଟ୍ୟ, ତେଣୁ ଏପରି ଏକ ବିପଦ କାଳେ ଆଉ କି ଉପାୟ ତାଙ୍କ ପାଖରେ ଥିଲା? ତହୁ ସେ ରାଣୀଙ୍କର ଇଚ୍ଛାରେ ତାହା ହିଁ କରିବାକୁ ବାରଣ କରିପାରିଲେ ନାହିଁ। ସେତେବେଳେ ସେହି ରାଜ୍ୟର ଜଣେ ଧନୀ ସୌଦାଗର ନିଜର ସ୍ତ୍ରୀର କଥାରେ ସେତେବେଳେ ଦାସୀ ଗୋଟିଏ ଖୋଜୁଥିଲେ। ସେ ଦେଖିଲେ ଏହି ଦାସୀଟି ବହୁ ସୁନ୍ଦର ତଥା ଉଚ୍ଚକୂଳରେ ଜାତ।
ଭାବରେ ଜଣାପଡ଼ୁଥିଲା। ସେଥିଲାଗି ସେ ସୌଦାଗର ରାଣୀ ସପ୍ୟା ଓ ତାଙ୍କ ପୁତ୍ର ରୋହିତଙ୍କୁ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ବିନିମୟରେ କିଣିନେଲା। ଅବଶିଷ୍ଟ ଅର୍ଥର ଅଭାବ ନିମନ୍ତେ ରାଜା ହରିଶ୍ଚନ୍ଦ୍ର ନିଜେ ମଧ୍ୟ ଜଣେ ଚଣ୍ଡାଳଙ୍କ ନିକଟରେ ବିକ୍ରି ହୋଇ ଋଷି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ପ୍ରଦାନ କରି ମୁକ୍ତି ପାଇଗଲେ। ଏଥୁଅନ୍ତେ ରାଜା ଚଣ୍ଡାଳକୁ ବିକ୍ରୟ ହୋଇଥିବା କାରଣରୁ ସେ ଏକ ଶ୍ମଶାନରେ ଜଗୁଆଳି ଭାବରେ କାମ କଲେ। ରାଣୀ ସେହି ସୌଦାଗରଙ୍କ ଗୃହରେ ଦାସୀ ଭାବରେ କାମ କଲେ। ତାଙ୍କ ଛୋଟ ପୁଅ ରୋହିତ କ'ଣ ଖାଲି ବସି ଖାଇବ? ତେଣୁ ସେହି ସୌଦାଗର ରୋହିତକୁ ପ୍ରତିଦିନ ଫୁଲ ତୋଳି ଆଣି ତାହାକୁ ଗୁନ୍ଥି ଠାକୁରଙ୍କ ସେବା ଲାଗି ଦେବାକୁ ଆଦେଶ କଲେ। ଦିନକର କଥା, ରାଜକୁମାର ରୋହିତ ନିଜର ସାଙ୍ଗମାନଙ୍କ ସହିତ ଫୁଲ ତୋଳିବା ପାଇଁ ଯାଇଥିଲା। ଫୁଲ ତୋଳିବା ସମୟରେ ଏକ ସର୍ପ ରାଜକୁମାର ରୋହିତକୁ ଦଂଶନ କରନ୍ତେ ସେହିଠାରେ ହିଁ ରୋହିତର ମୃତ୍ୟୁ ହେଲା। ପୁତ୍ରର ମୃତ୍ୟୁ ହେବା ଜାଣି ରାଣୀ ସବ୍ୟା ବହୁତ କାନ୍ଦିଲେ। ସୌଦାଗର ଏହା ଜାଣି ରାଣୀ ସବ୍ୟାଙ୍କୁ ବୁଝାଇ କହିଲେ, ବିଧାତାର ଯାହା ବିଧାନ ତାହାକୁ ଆନ କରିବାର ଶକ୍ତି ପୁଣି କାହାର ଅଛି? ତୁମର ଧନ ଗଲା, ରାଜ୍ୟ ଗଲା, ପ୍ରଜା ଗଲେ, ଶେଷରେ ସ୍ୱାମୀ ମଧ୍ୟ ଗଲେ। ଏଥିରେ ଆଉ ଦୁଃଖ ନ କରି ତୁମେ ତୁମର ମଲା ପୁଅକୁ ନେଇ ଆଗ ଶ୍ମଶାନରେ ଦାହ କରିଆସ। ନିରୁପାୟ ହତଭାଗିନୀ ରାଣୀ ରାଜସୁଖକୁ ଛାଡ଼ି ସେ ଆଜି ଦାସୀ, ସ୍ୱାମୀ ମଧ୍ୟ ତାଙ୍କର ହୋଇ ରହିଲେ ନାହିଁ। ଥିଲା ମାତ୍ର ତାଙ୍କର ଏହି ଗୋଟିଏ ବୋଲି ପୁଅ। ଭାବିଥିଲେ ପୁଅର ମୁହଁ ଦେଖି ନିଜର ସବୁ ଦୁଃଖକୁ ପାଶରି ପକାଇବେ। ପୁଅ ବଡ଼ ହେବ, ପୁଣି ଥରେ ତାଙ୍କ ଭାଗ୍ୟ ବଦଳିଯିବ। ଭାଗ୍ୟ ମନ୍ଦ, ତାହା ବି ବିଧାତା ସହିଲା ନାହିଁ। ତାଙ୍କ ପୁଅକୁ ଶେଷରେ ଜମ ନେଲା। ରାଣୀ ଶେଷରେ କାନ୍ଦି କାନ୍ଦି ନିଜ ମଲା ପୁଅକୁ ନିଜ କାନ୍ଧରେ ପକାଇ ପାଖରେ ଥିବା ଶ୍ମଶାନକୁ ନେଇଗଲେ। ସେହି ଶ୍ମଶାନରେ ଜଗୁଆଳ ଶବକୁ ଦେଖି ଆଗ ମଶାଣୀ ମାସୁଲୁ ମାଗିଲା। ମାସୁଲ ନଦେଲେ ସେ ଶବକୁ ପୋଡ଼ିବାକୁ ଅନୁମତି ଦେବେ ନାହିଁ ବୋଲି ଜଗୁଆଳ କହିଲେ। ଏ କଥା ଶୁଣି ରାଣୀ କେବଳ ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। କହିଲେ, ମୋ ପ୍ରତି ଟିକେ ଦୟାକର, ମୁଁ ଅଯୋଧ୍ୟାର ପାଟରାଣୀ ସବ୍ୟା। କପାଳରେ ଥିଲା, ସ୍ୱାମୀ ମୋର ସମଗ୍ର ରାଜ୍ୟକୁ ଦାନ କରିଦେଲେ। ଦକ୍ଷିଣା ନିମନ୍ତେ ମୋତେ ଜଣେ ସୌଦାଗର ନିକଟରେ ଦାସୀ ହୋଇ ବିକ୍ରୟ ହେବାକୁ ପଡ଼ିଲା। ଶେଷରେ ସେ ସୌଦାଗରର ମଧ୍ୟ ମୋ ପୁଅକୁ ଫୁଲ ତୋଳିବା କାର୍ଯ୍ୟରେ ଲଗାଇଦେଲା। ଫୁଲ ତୋଳିବାକୁ ଯାଇ ପୁଅକୁ ମୋର ସର୍ପଦଂଶନ କରିବାରୁ ପୁଅ ମୋର ସେଇଠି ମରିଗଲା। ରାଜା ହରିଶ୍ଚନ୍ଦ୍ର ଏବେ କ'ଣ କରିବେ? ସେ ନିଜର ରାଣୀ ସବ୍ୟାଙ୍କୁ ଚିହ୍ନି ପାରିଥିଲେ ମଧ୍ୟ ସେ ଥିଲେ ନିରୁପାୟ। ନିୟମ ଭଙ୍ଗ କରିଲେ ତାଙ୍କର ଧର୍ମ ନଷ୍ଟ ହେବ। ତେଣୁ ସେ କହିଲେ, ମୁଁ ଚାଣ୍ଡାଳର ଦାସ, ରାଜା ହରିଶ୍ଚନ୍ଦ୍ର। ନିୟମ ସମସ୍ତଙ୍କ ଲାଗି ସମାନ କରିଛି ଚଣ୍ଡାଳ। ସେ ମୋର ପ୍ରଭୁ, ମୁଁ ତାର ଦାସ। ତାହାର ଆଦେଶକୁ ଉଲ୍ଲଂଘନ କଲେ ମୁଁ ଧର୍ମଦୂର ହୋଇଯିବି। ତେଣୁ ତୁମେ ଅର୍ଥ ଦେଇ ପୁଅକୁ ତୁମର ଦାହ କରିବାର ବ୍ୟବସ୍ଥା କର। ରାଜା ହରିଶ୍ଚନ୍ଦ୍ରଙ୍କୁ ସେହି ସମୟରେ ରାଣୀ ସବ୍ୟା ଚିହ୍ନି ପାରିଲେ। ଦୁଃଖ ଓ ଲୋତକ ନେତ୍ରରେ ତାଙ୍କୁ କେବଳ ଦେଖୁଥିଲେ ସିନା, ହେଲେ କିଛି ବି କହିଲେ ନାହିଁ। ତହୁ ସେ କାନ୍ଦି କାନ୍ଦି ଧର୍ମଙ୍କୁ ଡାକିଲେ। ଏହାପରେ ରାଜା ହରିଶ୍ଚନ୍ଦ୍ର କହିଲେ, ନାହିଁ ରାଣୀ, ତୁମେ ଆଉ ସେପରି କାନ୍ଦ ନାହିଁ। ଆସ, ମୁଁ ଏକ ଜୁଇ ସଜାଡ଼ି ଦେଉଛି। ସେହି ଜୁଇରେ ଆମେ ଆମ ପୁଅକୁ ପୋଡ଼ିବା ସହିତ ଆମେ ଦୁହେଁ ମଧ୍ୟ ସେହି ଅଗ୍ନିରେ ଝାସ ଦେଇ ନିଜର ପ୍ରାଣତ୍ୟାଗ କରିବା। ରାଜା ହରିଶ୍ଚନ୍ଦ୍ରଙ୍କର ଶେଷ କଥା ସରିଲା। ରାଜା ହରିଶ୍ଚନ୍ଦ୍ର ଦୁଇଶ ଚାଡ଼ି ଆଗ ନିଜ ପୁଅକୁ ଶୁଆଇ ଦେଇ ଜୁଇରେ ଅଗ୍ନି ସଂଯୋଗ କଲେ। ତାପରେ ପ୍ରବଳ ଅଗ୍ନିରେ ରାଣୀଙ୍କ ସହିତ ଝାସ ଦେବାକୁ ବସନ୍ତେ ଋଷି ବିଶ୍ୱାମିତ୍ର ଆସି ସେଠାରେ ଉପସ୍ଥିତ ହୋଇ କହିଲେ, ତୁମେ ଧନ୍ୟ ରାଜା, ତୁମେ ମହାନ, ମୋ ପରୀକ୍ଷାରେ ଆଜି ତୁମେ ଉତ୍ତୀର୍ଣ୍ଣ ହୋଇଛ। ମୋ ମନ୍ତ୍ରପାଣି ଦ୍ୱାରା ଏବେ ତୁମ ପୁତ୍ରକୁ ବଞ୍ଚାଇ ଦେବା ସହିତ ତୁମକୁ ତୁମର ରାଜ୍ୟ ମଧ୍ୟ ଫେରାଇ ଦେଉଛି। ତୁମେ ଏବେ ଏହି ରାଜମୁକୁଟ ପିନ୍ଧି ନିଜ ରାଜ୍ୟର ଦାୟିତ୍ୱ ନିଅ। ଏହାପରେ ରାଜା ହରିଶ୍ଚନ୍ଦ୍ର ନିଜ ରାଜ୍ୟକୁ ଫେରି ନିଜ ପୁତ୍ର ରୋହିତଙ୍କ ମୁଣ୍ଡରେ ରାଜମୁକୁଟ ପିନ୍ଧାଇ ତାକୁ ସେ ରାଜ୍ୟର ସମସ୍ତ ଦାୟିତ୍ୱ ପ୍ରଦାନ କରି ନିଜେ ସ୍ୱର୍ଗାରୋହଣ କଲେ। ରାଣୀ ସବ୍ୟା ମଧ୍ୟ ମହାସତୀ ଭାବରେ ପରିଚିତ ହୋଇ ଦାୟିତ୍ୱ ପ୍ରଦାନ କରି ନିଜେ ସ୍ୱର୍ଗାରୋହଣ କଲେ। ରାଣୀ ସବ୍ୟା ମଧ୍ୟ ମହାସତୀ ଭାବରେ ପରିଚିତ ହୋଇ ମୃତ୍ୟୁବରଣ କରିବା ପରେ ଯେଉଁଠାରେ ସେହି ରାଣୀଙ୍କର ଦାହ କରାଗଲା ସେହି ସ୍ଥାନରେ ସବ୍ୟାଙ୍କର ଏକ ପାଷାଣ ମୂର୍ତ୍ତି ନିର୍ମାଣ କରି ତାଙ୍କର ପୂଜା କରିବାର ବ୍ୟବସ୍ଥା କରାଗଲା।
ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ସମସ୍ତଙ୍କର ଏହି ଦେବୀଙ୍କର ପୂଜା କରିବାର ଅଧିକାର ରହିଲା। ସେହିଦିନଠାରୁ ସତୀରାଣୀ ସଭ୍ୟା ସେଠାରେ ଦେବୀ ଭାବରେ ପୂଜା ପାଉଛନ୍ତି। ତେଣୁ ଏହି କାହାଣୀଟିରୁ ଆମେ ଶିଖିବାକୁ ପାଇଲେ, ଧର୍ମ ପଥରେ ଚାଲୁଥିବା ଲୋକ ଯେତେ ଦୁଃଖ ପାଇଲେ ମଧ୍ୟ ଶେଷରେ ଧର୍ମର ହିଁ ବିଜୟ ହୁଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।